ଓಂ ଶ୍ରୀ ସଦ୍ଗୁରୁ ସାଇନାଥାୟ ନମଃ। ଆଜି 17 ଅଧ୍ୟାୟରେ ଆମ୍ଭେମାନେ ପୁନଶ୍ଚ ଶୁଣିବା ସେହି ବ୍ରହ୍ମଜ୍ଞାନ ବର୍ଣ୍ଣନା। ଆଲୋକ ଓ ଅନ୍ଧାର ମଧ୍ୟରେ ସମ୍ପର୍କ ରହିଥିଲେ ମଧ୍ୟ ତାହା ପରସ୍ପର ଠାରୁ ଭିନ୍ନ। ମଙ୍ଗଳ ଓ ଶୁଭ ସେହିପରି। ମଙ୍ଗଳ ହେଉଛି ସଂଯତ ଓ ସୁଖ ହେଉଛି ଅସଂଯତ। ମଙ୍ଗଳ ଶୁଦ୍ଧ ଜ୍ଞାନ ଦ୍ୱାରା ପରିଚାଳିତ ହେଉଥିବା ସମୟରେ ସୁଖ ମିଥ୍ୟା ଜ୍ଞାନ ଦ୍ୱାରା ପରିଚାଳିତ। ଜ୍ଞାନୀମାନେ ସୁଖ ପ୍ରତି ଆକୃଷ୍ଟ ହୁଅନ୍ତିନି, ଅଜ୍ଞାନମାନେ ମଙ୍ଗଳକୁ ଭଲ ପାଆନ୍ତି ନାହିଁ। ଯେଉଁମାନେ ଆଚରଣରେ ସ୍ଥିର, ସଂକଳ୍ପବଦ୍ଧ, ଜ୍ଞାନୀ, ଆତ୍ମସଂଯମୀ ଓ ଭାଗ୍ୟବାନ, ସେମାନେ ମଙ୍ଗଳ ପ୍ରାପ୍ତି ନିମିତ୍ତ କେବଳ ଚେଷ୍ଟା କରିଥାନ୍ତି ଓ ସୁଖ ଭୋଗ ଚାହିଁନଥାନ୍ତି। ନିର୍ବୋଧମାନେ ନିଜ ଶରୀରର ଯତ୍ନ ନେବା, ଗୃହପାଳିତ ପଶୁପକ୍ଷୀ, ଧନ ଦୌଲତ ଓ ଭଲରେ ରହିବା ପାଇଁ ଆଗ୍ରହୀ। ସେମାନେ ସୁଖ ଭୋଗ ଚାହିଁଥାନ୍ତି। ସୁଖ ଭୋଗକୁ ଏଡ଼ାଇ ମଙ୍ଗଳକୁ ଗ୍ରହଣ କରିବା ହିଁ ପ୍ରକୃତ ଆଧ୍ୟାତ୍ମିକ ପ୍ରୟାସ। ସାଂସାରୀ ଜୀବନର ଭଉଁରୀ ଯୋଗୁଁ ଅତ୍ୟଧିକ ଦୁଃଖ ଦୁର୍ଦଶା ଆସିଥାଏ। କାମନା ଓ କ୍ରୋଧ ଏହି ଦୁଇଟି ଜ୍ଞାନଲାଭ ପଥରେ ପ୍ରତିବନ୍ଧକ ଆଣିଥାଏ। ନିଜ ଶରୀରକୁ ରଥ ମନେକରି ତା ମଧ୍ୟରେ ସ୍ଥିର ହୋଇ ବସ। ଏହି ରଥରେ ବୁଦ୍ଧିକୁ ସାରଥି କରି ନିଜକୁ ପ୍ରଭୁ କର। ଇନ୍ଦ୍ରିୟ ସୁଖ ରୂପକ ବାଧକ ଦ୍ୱାରା ଭର୍ତ୍ତି ହୋଇଥିବା ମନରୂପକ ରାସ୍ତାରେ ଦଶ ଇନ୍ଦ୍ରିୟ ରୂପକ ଘୋଡ଼ାମାନଙ୍କୁ ଲଗାମରେ ନିୟନ୍ତ୍ରଣ କର। ସାରଥି ଦକ୍ଷ ହୋଇଥିଲେ ଘୋଡ଼ାମାନେ ଠିକ୍ରେ ଦୌଡ଼ିବେ। ଯାହାର ମନ ଅସ୍ଥିର, ସେ କେବେ ବି ସନ୍ତୁଷ୍ଟ ହୁଏ ନାହିଁ। ମୋକ୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିବାର ବାଟ ତା ପାଇଁ ଖୋଲା ନୁହେଁ ଓ ସେ ଜନ୍ମ ମୃତ୍ୟୁ ଚକ୍ରକୁ ଏଡ଼ାଇ ଦେଇପାରେ ନାହିଁ। ଈଶ୍ୱରଙ୍କର 6ଟି ଦିବ୍ୟଗୁଣ ମଧ୍ୟରୁ ବୈରାଗ୍ୟ ବା ଅନାସକ୍ତ ଭାବ ସର୍ବପ୍ରଥମ। ଯେଉଁମାନେ ଅତ୍ୟନ୍ତ ଭାଗ୍ୟବାନ, ସେହିମାନେ ହିଁ ତାହା ପାଇଥାନ୍ତି। ତେଣୁ ନିଜର କର୍ତ୍ତବ୍ୟ ପାଳନ କରିବା ଜ୍ଞାନ ଲାଭର ମୂଳ କଥା। ଆତ୍ମଜ୍ଞାନୀ ବ୍ୟକ୍ତିଙ୍କର ଅହଂଭାବ ନଥାଏ। ତାଙ୍କ ପାଖେ ଭଲମନ୍ଦ, ପାପପୁଣ୍ୟ, ଠିକ୍ ଭୁଲର ସାଂସାରିକ ଧାରଣା ଅର୍ଥହୀନ ହୋଇଥାଏ। ଈଶ୍ୱର ଯାହାକୁ ଆଶୀର୍ବାଦ କରିବାକୁ ଚାହାନ୍ତି, ତାକୁ ଅନାସକ୍ତ ଭାବ ଉପହାର ଦେଇଥାନ୍ତି। ତାହାପରେ ବିଚାରବୋଧ ଓ ଶେଷରେ ଭବସାଗର ପାର କରାଇ ଦେଇଥାନ୍ତି। ବାବା ଏହିପରି ଆତ୍ମଜ୍ଞାନ ଉପରେ ସେ କୃପଣ ବ୍ୟକ୍ତିକୁ କହି ଚାଲିଥିଲେ। ଭଦ୍ରବ୍ୟକ୍ତି ମନେ ମନେ ଲଜ୍ଜିତ ହେଲେ। ତାଙ୍କ ପକେଟରେ 250 ଟଙ୍କା ଅଛି ବୋଲି ବାବା ଜାଣିପାରିଥିଲେ। ବାବା ତାଙ୍କୁ କହିଥିଲେ, ଏବେ ତୁମର ଜାଲ ବ୍ରହ୍ମଙ୍କୁ ବାନ୍ଧି ରଖ। ତୁମର ଲୋଭ ନଷ୍ଟ ନ ହେବା ପର୍ଯ୍ୟନ୍ତ ବ୍ରହ୍ମଙ୍କୁ କଦାପି ଅନୁଭବ କରିପାରିବ ନାହିଁ। ଲୋଭ ଓ ବ୍ରହ୍ମ ମଧ୍ୟରେ ଅଶେଷ ଶତ୍ରୁତା ରହିଛି। ଲୋଭୀ ଲୋକ ହେଲେ ଅଧପତିତ ବ୍ୟକ୍ତି। ଯେଉଁଠି ଲୋଭ ଥାଏ, ସେଠି ଶାନ୍ତି ଓ ତୃପ୍ତିର ସ୍ଥାନ ନଥାଏ। ମୋ କୋଷାଗାର ପୂର୍ଣ୍ଣ ହୋଇ ରହିଛି। ଯିଏ ଯାହା ମାଗିବ, ତାକୁ ମୁଁ ତାହା ଦେଇପାରିବି। କିନ୍ତୁ ଗ୍ରହୀତାର ସାମର୍ଥ୍ୟକୁ ମୋତେ ବିଚାର କରିବାକୁ ହୁଏ। ଯିଏ ଯାହା ଗ୍ରହଣ କରିବାରେ ସମର୍ଥ, ମୁଁ ତାକୁ ତାହା ହିଁ ଦେଇଥାଏ। ମୁଁ ଏ ପବିତ୍ର ମସଜିଦରେ ବସି କେବେ ମିଥ୍ୟା କୁହେ ନାହିଁ। ସେ ଯାହା ହେଉ, ଏହିପରି ଭାବରେ ବ୍ରହ୍ମ ଅନ୍ୱେଷଣକାରୀ ବ୍ୟକ୍ତି ବାବାଙ୍କର ଆଶୀର୍ବାଦ ଲାଭ କରି ସନ୍ତୁଷ୍ଟ ହୋଇଥିଲେ। ଆମ୍ଭେମାନେ ଯଦି ସାଇନାଥଙ୍କର ଜୀବନ ଚରିତ ପତ୍ନୀ, ପୁତ୍ରକନ୍ୟା ଓ ପରିବାର ବନ୍ଧୁବାନ୍ଧବ ସହିତ ମିଶିକରି ଶ୍ରବଣ କରିବା, ତେବେ ପାପ ନାଶ ହୋଇଯିବ, ଭାଗ୍ୟ ବଦଳିଯିବ ଓ ପରମ ଆନନ୍ଦ ଲାଭ କରିବା। ଏହି ଗ୍ରନ୍ଥକୁ ପ୍ରତିଦିନ ବା କିଛି ଅଂଶକୁ ପ୍ରତିଦିନ ପଢ଼ନ୍ତୁ, ଅନୁଶୀଳନ କରନ୍ତୁ। ନିଜ ମନକୁ ଶିକ୍ଷା ଦିଅନ୍ତୁ ଯେ ନିଜେ ପବିତ୍ର ବ୍ରହ୍ମ, ମାତ୍ର ଶରୀର ସହିତ ବାନ୍ଧି ହୋଇ ରହିଛି। ପଞ୍ଜୁରୀ ମଧ୍ୟରେ ଶୁଆ ଆବଦ୍ଧ ହେଲା ପରି ଯେ ପର୍ଯ୍ୟନ୍ତ ତୁମ୍ଭେ ଓ ମୁଁ ମଧ୍ୟରେ ଭେଦଭାବ ରହିଛି, ତୁମ୍ଭେ ନିଜ ମଙ୍ଗଳକୁ ଅନୁଭବ କରିପାରିବ ନାହିଁ। ସର୍ବତ ଭାବରେ ଗୁରୁଙ୍କର ସେବା କର। ଗୁରୁଙ୍କ ବ୍ୟତୀତ ଅନ୍ୟ କେହି ଆତ୍ମା ଓ ପରମାତ୍ମାଙ୍କ ସମ୍ବନ୍ଧରେ କହିପାରିବେ ନାହିଁ। ଗୁରୁଙ୍କର ସମ୍ପୂର୍ଣ୍ଣ ଶରଣାଗତ ନହେଲେ ଗୁରୁ ମଧ୍ୟ କାଣିଚାଏ ଜ୍ଞାନ କାହାରିକୁ ଦେବେ ନାହିଁ। ନିଜର ଗର୍ବ ଓ ଅହଙ୍କାର ତ୍ୟାଗ କରି ଗୁରୁଙ୍କ ପଦ ତଳେ ନିଜକୁ ସମର୍ପି ଦିଅ। ସାର କଥା, ମନୁଷ୍ୟ ଦେହରେ ଲୋଭ ଥିବା ଯାଏ ସେ ପ୍ରକୃତ ଜ୍ଞାନ ପାଇବାକୁ ହକଦାର ନୁହେଁ। ଅନାସକ୍ତ ହେଉଛି ପ୍ରଥମ ଆବଶ୍ୟକତା। ଗୁରୁ ହିଁ କେବଳ ଆତ୍ମା ଓ ପରମାତ୍ମା ଜ୍ଞାନ ଉପଯୁକ୍ତ ଶିଷ୍ୟକୁ ଦେଇପାରିବେ, ଅନ୍ୟ କେହି ନୁହେଁ। ଓಂ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ହେ ପ୍ରଭୁ, ସଂସାରର ସମସ୍ତ ଲୋକଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।